46 ଡିଗ୍ରୀ ଛୁଇଁବ ପାରଦ, 13 ଜିଲ୍ଲାକୁ ରେଡ୍ ଆଲର୍ଟ। ତ ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହୁଛି। ତାତିରୁ ମିଳୁନି ନିସ୍ତାର, ପାଣିପାଗ ବିଭାଗ କହିଲା ଆହୁରି ଭୟଙ୍କର ହେବ ସ୍ଥିତି। 46 ଡିଗ୍ରୀ ଛୁଇଁପାରେ ପାରଦ, 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି ସରକାର। ଆଜି ପାଇଁ 13 ଜିଲ୍ଲାକୁ ରେଡ୍ ଏବଂ 15 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆଜିଠୁ ଆହୁରି ଭୟଙ୍କର ହେବ ସ୍ଥିତି, 46 ଡିଗ୍ରୀ ଛୁଇଁପାରେ ତାପମାତ୍ରା, ସାରା ଓଡ଼ିଶାକୁ ଆଲର୍ଟ, ଖରାରେ ଘରୁ ନ ବାହାରିବାକୁ ଚେତାବନୀ। ସ୍ଥିତିକୁ ଦେଖି 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା। କୋରାପୁଟ ଓ ପୁରୀ ଜିଲ୍ଲା ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ପାରଦ 45-46 ଡିଗ୍ରୀ ଛୁଇଁପାରେ, ତାତି ସାଙ୍ଗକୁ ଅଣାୟତ ହେବ ଗ୍ରୀଷ୍ମ ପ୍ରବାହ, ସାରା ଓଡ଼ିଶା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଅନେକ ଦିନ ଧରି ଗ୍ରୀଷ୍ମ ପ୍ରବାହ ରହିବା ଲୋକଙ୍କ ପାଇଁ କ୍ଷତିକାରକ ହୋଇପାରେ, ତେଣୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ସହ SRC ଓ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସରକାର। ତ ଚାଲ ଦେଖି ନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। DA ଶୂନ ହେବ କି 50% ବଢ଼ିବ, କର୍ମଚାରୀ ହୋଇଥିଲେ ଆପଣଙ୍କ ପାଇଁ ବଡ଼ ଅପଡେଟ୍। ତ ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏପରି ପ୍ରଶ୍ନ ଅନେକ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବର୍ତ୍ତମାନ ଆଲୋଚନା ହେଉଛି ସରକାର ଏହାକୁ ଶୂନରୁ ଆରମ୍ଭ କରି DA ଆହୁରି ବୃଦ୍ଧି କରିବେ ନା ଏହା ଏହିପରି ଜାରି ରହିବ। ଏହିପରି ଅନେକ ପ୍ରଶ୍ନ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ମୌଳିକ ବେତନରେ 50% ପର୍ଯ୍ୟନ୍ତ DA ଯୋଗ କରାଯାଇଥାଏ, ଯାହା କର୍ମଚାରୀମାନଙ୍କୁ ବମ୍ପର ସୁବିଧା ଦେଇଥାଏ। ଏଥିସହିତ 28 March ମହଙ୍ଗା ଭତ୍ତା ଗଣନା ପାଇଁ ତଥ୍ୟ ପ୍ରକାଶ ପାଇବ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। AISPAE ସୂଚୀର ସଦ୍ୟତମ ରିପୋର୍ଟ ଅନୁଯାୟୀ ଏହି ସଂଖ୍ୟା 138.9 ପଏଣ୍ଟରେ ପହଞ୍ଚିଛି। ଏହା ବ୍ୟତୀତ DA 0.84% ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ତଥ୍ୟ ଅନୁଯାୟୀ 2024 ପାଇଁ ପ୍ରକାଶ ପାଇଥିଲା। ଏଥିସହିତ କିଛି ବିଶେଷଜ୍ଞଙ୍କ ଅନୁଯାୟୀ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯିବ, ଏହା କେବଳ 54% ହାରରେ ପ୍ରଦାନ କରାଯିବ। ରିପୋର୍ଟ ଅନୁଯାୟୀ ଶୂନ୍ୟ ହେବାର ସମ୍ଭାବନା ବହୁତ କମ୍ ଥିବାର ଜଣାପଡ଼ୁଛି। AICPI ଇଣ୍ଡେକ୍ସ ଦ୍ୱାରା ସ୍ଥିର ହୋଇଥିବା DA ସ୍କୋର ବର୍ତ୍ତମାନ ଅପଡେଟ୍ ହୋଇନାହିଁ। ଟ୍ରେଣ୍ଡ ଅନୁଯାୟୀ DA ବର୍ତ୍ତମାନ ପ୍ରାୟ 51% ପହଞ୍ଚିଛି। ସେହି ଅନୁଯାୟୀ ଏହାକୁ 54% ବୃଦ୍ଧି କରିବାକୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇପାରେ। ଏହି କାରଣରୁ ଦରମା ବୃଦ୍ଧିରେ ବମ୍ପର ବୃଦ୍ଧି ସମ୍ଭବ ବୋଲି ବିବେଚନା କରାଯାଏ। ନିକଟରେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନ୍ଭୋଗୀଙ୍କ DA କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱାରା 4% ବୃଦ୍ଧି କରାଯାଇଥିଲା। ଏହାପରେ DAକୁ ସିଧାସଳଖ 46%-50% ବୃଦ୍ଧି କରାଯାଇଥିଲା। ଏହା ସହିତ କର୍ମଚାରୀଙ୍କ ମୌଳିକ ବେତନରେ ଉପଯୁକ୍ତ ବୃଦ୍ଧି ଘଟିବ ବୋଲି ନିଶ୍ଚିତ ହୋଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଗଣା ତାଲିମ ସହ ମିଳିବ 8,000, ଏଇଠି ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ବେକାର ଦୂରୀକରଣ କରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହିସବୁ ଯୋଜନା ମାଧ୍ୟମରେ ବେକାରୀ ଯୁବଗୋଷ୍ଠୀଙ୍କୁ ତାଲିମ ଯୋଗାଇ ଦିଆଯାଉଛି। ଆଜି ଦେଶର ଏଭଳି ଯୁବଗୋଷ୍ଠୀ ରହିଛନ୍ତି ଯେଉଁମାନେ ଉଚ୍ଚଶିକ୍ଷିତ ହେଲେ ସୁଦ୍ଧା ସେମାନଙ୍କୁ ଚାକିରି ଖଣ୍ଡିଏ ମିଳିପାରିନାହିଁ। ଏହାର ମୁଖ୍ୟ କାରଣ ହେଉଛି ଦକ୍ଷତାର ଅଭାବ। କୌଶଳ ବିକାଶ ଯୋଜନା ସେମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଯେଉଁମାନେ 10ମ ବା 12ମ ପାସ୍ କରିଛନ୍ତି ସେମାନେ ନିଶ୍ଚିତ ଭାବରେ କୌଶଳ ବିକାଶ ଯୋଜନାରେ ନାମ ପଞ୍ଜୀକରଣ କରିନେବା ଉଚିତ, କାରଣ ଏଥର ତାଲିମ ଦେବା ସହ 8,000 ପ୍ରଦାନ କରୁଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେବାକୁ ପ୍ରଥମେ ଆପଣଙ୍କୁ ଆବେଦନ କରିବାକୁ ହେବ। ତେବେ କିଭଳି ଆବେଦନ କରିବେ ତାହା ଜାଣିବା ଆବଶ୍ୟକ ରହିଛି। କୌଶଳ ବିକାଶ ଯୋଜନା ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ମାଗଣାରେ ଅନେକ ବିଷୟରେ ଦକ୍ଷତା ତାଲିମ ପ୍ରଦାନ କରାଯାଉଛି। ଏହି କୋର୍ସ ଶେଷ ହେବା ପରେ ଆପଣଙ୍କୁ ଏକ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏହି ସାର୍ଟିଫିକେଟ୍କୁ ଆପଣ ଯେକୌଣସି ଘରୋଇ ସଂସ୍ଥାରେ ଦକ୍ଷତା ପ୍ରମାଣପତ୍ର ଭାବେ ବ୍ୟବହାର କରିପାରିବେ। ଏହାଦ୍ୱାରା ଆଶାୟୀଙ୍କୁ ଚାକିରି ପାଇବାର ସହଜ ହେବ। 10ମ-12ମ ଶ୍ରେଣୀ ପାସ୍ କରିଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହାଛଡ଼ା ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଆଶାୟୀ ମଧ୍ୟ ଏହି ଯୋଜନାରେ ସାମିଲ ହେବାକୁ ଏନ୍ରୋଲ୍ କରିପାରିବେ। ବିଲକୁଲ ମାଗଣାରେ ଏହି ତାଲିମ ପ୍ରଦାନ କରାଯାଉଛି। ଟ୍ରେନିଂ ସମୟରେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ମାସିକ 8,000 ଲେଖାଏଁ ଷ୍ଟାଇପେଣ୍ଡ ଆକାରରେ ଯୋଗାଇ ଦିଆଯିବ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ସର୍ବପ୍ରଥମେ କୌଶଳ ବିକାଶ ଯୋଜନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏହାପରେ ହୋମ୍ ପେଜ୍ରେ ଫ୍ରି ଟ୍ରେନିଂ ଓ ସାର୍ଟିଫିକେଟ୍ରେ ଆବେଦନ ପାଇଁ ଲିଙ୍କ୍ ମିଳିଯିବ। ଏହାପରେ କ୍ଲିକ୍ କରି ସମସ୍ତ ଆବଶ୍ୟକ ତଥ୍ୟ ପ୍ରଦାନ କରନ୍ତୁ। ଏହାପରେ ଦସ୍ତାବିଜଗୁଡ଼ିକ ସ୍କାନ୍ କରି ଅପଲୋଡ଼୍ କରନ୍ତୁ। ଏହିଭଳି ଭାବରେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ସମସ୍ତେ ଶୀଘ୍ର ଯାଇ ଆବେଦନ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଖୁସି ଖବର, ଝିଅ ଜନ୍ମରେ ମିଳୁଛି 50,000, କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଦେଶରେ ଝିଅମାନଙ୍କୁ ଆଗକୁ ନେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ସରକାରୀ ଯୋଜନା ଚଳାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଦେଶର ଝିଅମାନଙ୍କର ସାମାଜିକ ତଥା ଆର୍ଥନୈତିକ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏଥର ଝିଅର ଶିକ୍ଷାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ। ପିତାମାତାଙ୍କୁ ମଧ୍ୟ ଆର୍ଥିକ
ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସେହିଭଳି ଉତ୍ତରପ୍ରଦେଶର ଝିଅମାନଙ୍କ ପାଇଁ ଭାଗ୍ୟଲକ୍ଷ୍ମୀ ଯୋଜନା ଚାଲିଛି। ଏହି ଯୋଜନା ଅନ୍ତର୍ଗତ ଏକ ଝିଅ ସନ୍ତାନର ଜନ୍ମ ଉପରେ 50,000 ଟଙ୍କା ବଣ୍ଡ ଦିଆଯାଏ। ଉତ୍ତରପ୍ରଦେଶ ସରକାରଙ୍କ ଭାଗ୍ୟଲକ୍ଷ୍ମୀ ଯୋଜନା BPL କିମ୍ବା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କ ପାଇଁ ଏହି ପରିବାରରେ ଝିଅମାନଙ୍କର ଜନ୍ମକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଛି। ଏହା ବ୍ୟତୀତ ପରିବାର ଏବଂ ସମାଜରେ ଝିଅମାନଙ୍କର ସ୍ଥିତିକୁ ସୁଦୃଢ଼ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ଝିଅର ପିତାମାତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଭାଗ୍ୟଲକ୍ଷ୍ମୀ ଯୋଜନା ଅଧୀନରେ UP ସରକାର ଝିଅ ସନ୍ତାନର ଜନ୍ମ ସମୟରେ 50,000 ଟଙ୍କା ବଣ୍ଡ ପ୍ରଦାନ କରିଥିଲେ। ଏହି ବଣ୍ଡ 21 ବର୍ଷ ବୟସରେ 2,00,000 ଟଙ୍କା ପାଇଁ ପରିପକ୍ୱତା ହେବ। ଗୋଟିଏ ଝିଅ ଜନ୍ମ ସମୟରେ ମାସକୁ 5,100 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ମହିଳା ଗର୍ଭପାତକୁ ରୋକିବା ଏବଂ ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ସରକାର ଟଙ୍କା ଦିଅନ୍ତି। ଝିଅର ଶିକ୍ଷା ପାଇଁ ମୋଟ 23,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଆର୍ଥିକ ସହାୟତା 1,00,000 ଟଙ୍କା ନୁହେଁ, ବରଂ କିସ୍ତିରେ ପ୍ରଦାନ କରାଯାଇଥାଏ। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଗୋଟିଏ ପରିବାରର 2 ଝିଅ ଏହାର ଲାଭ ପାଇପାରିବେ। ଯଦି ଆପଣଙ୍କର 1+ ଝିଅ ଅଛି ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତ ଏହି ଯୋଜନାର ଲାଭ କେବଳ ଉତ୍ତରପ୍ରଦେଶର ବ୍ୟକ୍ତିମାନେ ହିଁ ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। UPSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, 506 ପଦରେ ଦିଆଯିବ ନିଯୁକ୍ତି, ଅନଲାଇନ୍ ଆବେଦନ ଆରମ୍ଭ। ତ ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ସଂଘୀୟ ଲୋକସେବା ଆୟୋଗ UPSC ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ମୋଟ 506 ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ସେଣ୍ଟ୍ରାଲ ଆର୍ମଡ୍ ପୋଲିସ ଫୋର୍ସରେ ନିଯୁକ୍ତି ଦିଆଯିବ। April 24 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ May 14 ଆବେଦନର ଅନ୍ତିମ ତାରିଖ ରହିଛି। May 15-21 ମଧ୍ୟରେ ପ୍ରାର୍ଥୀମାନେ ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। May 13 ସୁଦ୍ଧା କ୍ୟାସ୍ ପେମେଣ୍ଟ ଓ 14 ସୁଦ୍ଧା ଅନଲାଇନ୍ରେ ପେମେଣ୍ଟ ଗ୍ରହଣ କରାଯିବ। ପ୍ରାର୍ଥୀ ଯେକୌଣସି ବିଶ୍ୱବିଦ୍ୟାଳୟରୁ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ବର୍ଷ ଓ ସର୍ବାଧିକ 25 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁସାରେ ଧାର୍ଯ୍ୟ କରାଯିବ। BSF 186 ପୋଷ୍ଟ, CRPF 120 ପୋଷ୍ଟ, CISF 100 ପୋଷ୍ଟ, ITBP 58 ଓ SSB 42 ପଦ ଖାଲି ରହିଛି। ତ ଏହାର ଆବେଦନ କରିବା ପାଇଁ ଏହାର ଆବେଦନ ଲିଙ୍କ ହେଉଛି upsconline.nic.in। ଏହି ଲିଙ୍କରେ ଯାଇ ଆପଣମାନେ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଦେଖିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ। ତ ସାରା ଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।